ନମସ୍କାର ଦୋସ୍ତ। ଏଇଟା ଦେଖନ୍ତୁ ନିମ୍ବ ଗଛ। ନିମ୍ବ ଗଛ ସମସ୍ତେ ଜାଣିଛନ୍ତି। ନିମ୍ବ ଗଛର ତା'ର ପ୍ରକୃତ ବହୁତ ଗୁଣକାରୀ ଅଟେ। ଆସନ୍ତୁ ଆମେ ଜାଣିବା ଗଣ୍ଠିବାତ। ଯାହାର ଗଣ୍ଠିବାତ ହେଉଥିବ, ଆମେ ଏଇ ନିମ୍ବ ଗଛର ଉପଚାର ଜାଣିବା। ଗଣ୍ଠିବାତର ପ୍ରକୃତ ଉପଚାର ହେଲା ସୋରିଷ ତେଲ 25 ଗ୍ରାମ, ନିମ୍ବ ତେଲ 10 ଗ୍ରାମ ନେଇ ଗୋଟିଏ ଲୁହା କଡ଼େଇରେ ଏକତ୍ର ଫୁଟାନ୍ତୁ ଓ ସେଥିରେ କିଛି କଅଁଳ ନିମ୍ବ ପକାନ୍ତୁ। ନିମପତ୍ର ପୋଡ଼ି ଗଲା ପରେ ଲୁହା କରଚୁଲିରେ ସେହି ତେଲରେ ତାକୁ ମିଳାଇ ଦିଅନ୍ତୁ। ଥଣ୍ଡା କରି ଗୋଟିଏ କାଚ ବୋତଲରେ ରଖି ଗଣ୍ଠିବାତରେ ମାଲିସ କଲେ 5ରୁ 7 ଦିନ ମଧ୍ୟରେ ପୀଡ଼ା ଦୂର ହୋଇଥାଏ।